ସମୟ ସମୟ ପାଖାପାଖି 3:50 ହେବ। ସ୍କୁଲ ଛୁଟି ହେବାର 10 ମିନିଟ୍ ଥାଏ। ମୋ ନଜର ହଠାତ୍ ପଡ଼ିଗଲା ଗୋଟେ କୁନି ପିଲାଟେ ଉପରେ। ସମସ୍ତେ ଖେଳୁଥାନ୍ତି, କିନ୍ତୁ ସେ ପିଲାଟି କ'ଣ ଗୋଟେ କରୁଛି। ସେ ପିଲାଟି କିଏ? ସମସ୍ତେ ଖେଳିବାର ବ୍ୟସ୍ତ ଥାଆନ୍ତି। ତା ଭିତରେ ସ୍କୁଲ ବେଲ୍କୁ ସମସ୍ତଙ୍କର ଅପେକ୍ଷା। ସେ ଟିଙ୍ଗ ଟିଙ୍ଗ ବେଲ୍ର ଶବ୍ଦକୁ ଚାତୁରତାର ସହିତ ସମସ୍ତେ ଅନେଇଥାନ୍ତି। ଘରକୁ ଯିବା ପାଇଁ କୁନି କୁନି ପିଲାମାନଙ୍କ ମନରେ ଯେଉଁ ଅଜସ୍ର ବ୍ୟାକୁଳତା ଥାଏ, ତାହା ବର୍ଣ୍ଣନା କରିବା ବହୁତ କଷ୍ଟ। ଟିଙ୍ଗ ଟିଙ୍ଗ ବେଲ୍ କେତେବେଳେ ବାଜିବ ଆଉ ପିଲାମାନେ ଆନନ୍ଦ ଉଲ୍ଲାସରେ ଘରକୁ ଫେରିବେ, ତାହା ତାଙ୍କ ହୃଦୟର ଆନନ୍ଦକୁ ଦ୍ୱିଗୁଣିତ କରୁଥାଏ। ସେହି ସମୟରେ ପିଲାମାନଙ୍କ ମାନସିକ ଅବସ୍ଥା ବେଶ୍ କ୍ଷୁବ୍ଧ ଓ ଉତ୍ସାହିତ ହୋଇଥାଏ। ସ୍କୁଲ ଶେଷ ହେବାର ଶେଷ ପ୍ରତୀକ୍ଷା କରିଥିବା ସମୟରେ ବେଶ୍ ଘରକୁ ଯିବାର ଯେଉଁ ବ୍ୟାକୁଳତା, ତାହା ବର୍ଣ୍ଣନା କରିବା ବହୁତ ମୁସ୍କିଲ। ସେ 4ଟା ବେଳର ସ୍କୁଲ ବେଲ୍, ଏହି ଶବ୍ଦ ସମସ୍ତଙ୍କୁ ଖୁସି ଦେଇଥାଏ। ଏହା ଏକ ଅଧିକ ଦୁର୍ଗମ ସମୟର ସମାପ୍ତି ଆସିଛି ବୋଲି ଏହାର ସମ୍ଭାବନାକୁ ସେ ଅନୁଭବ କରେ। ଆଉ ସେ ଘରକୁ ଫେରିବା ପାଇଁ ଉତ୍ସୁକ ଓ ଆନନ୍ଦିତ ଅବସ୍ଥାରେ ଥାଏ। ଯେଉଁଠାରେ ତାଙ୍କର ପ୍ରିୟ ମା' ହେଉ କିମ୍ବା ତାଙ୍କର ପ୍ରିୟ କାର୍ଯ୍ୟ ହେଉ, ସେ ପ୍ରତୀକ୍ଷା କରିଛି ବୋଲି ସେ ଅନୁଭବ କରେ। ସେଥିପାଇଁ ତ ସେ 4ଟା ବେଳର ସ୍କୁଲ ବେଲ୍ ସମସ୍ତଙ୍କୁ ଖୁସି ଦିଏ, ଯେଉଁଠାରେ ସମସ୍ତେ ଘରକୁ ଯିବାର ପ୍ରତୀକ୍ଷା କରିଥାନ୍ତି। ଠିକ୍ ସେହି ସମୟରେ ହଠାତ୍ କି ମୋର ନଜର ପଡ଼ିଗଲା ଗୋଟେ କୁନି ପିଲାଟେ ଉପରେ। ସ୍କୁଲ ବଗିଚାରେ ଏକ ପାର୍ଶ୍ୱରେ ବସିଥାଏ। ଝିପିଝିପି ବର୍ଷା ହେଉଥାଏ। ଝିପିଝିପି ବର୍ଷାରେ ଛତା ଧରି ପଡ଼ୁଥିବାର ଦେଖିଲି କୁନି ପିଲାଟିକୁ। ସେ ଥିଲା 3ୟ ଶ୍ରେଣୀର ଛାତ୍ର ସୁଶାନ୍ତ। ନା ମନରେ ଭୟ ଅଛି, ନା ସ୍କୁଲ ବେଲ୍କୁ ଅପେକ୍ଷା। ତା'ର କୌଣସି ଖାତିର ନାହିଁ ଅନ୍ୟ ସବୁ କଥାରେ, ବାସ୍ ତାକୁ ପଢ଼ିବାରେ ହିଁ ଅଛି। ମୁଁ ସଙ୍ଗେ ସଙ୍ଗେ ଚୁପ୍ କି ତା ଫଟୋଟି ଉଠାଇ ନେଲି। ଦେଖିଲି ତା ମନରେ ଛନ୍ଦ କପଟ କିଛି ବି ନାହିଁ। ମହା ଆନନ୍ଦରେ କ'ଣ ସବୁ ଟିକି ଟିକି କରି ଲେଖି ପକାଉଛି। ବାସ୍ ମୋ ଆଖିର ଲୁହକୁ ମୁଁ ଆଉ ସମ୍ଭାଳି ପାରିଲିନି। ସେ ନିରୀହ ନିଷ୍ପାପ ସୁଶାନ୍ତର ପାଠପଢ଼ା ଆଗରେ ହାର ମାନିଛି ସମୟ। ତା ମନରେ ଅନେକ ଅସୁମାରୀ ସ୍ୱପ୍ନ ଭରିଛି। ଅନ୍ୟ ପିଲାମାନେ ଖେଳୁଥିବା ବେଳେ ସୁଶାନ୍ତ ପାଠପଢ଼ାକୁ ଗୁରୁତ୍ୱ ଦେଇଛି। କୁନି ପିଲାଟା ହେଲେ ମଧ୍ୟ ପାଠ ପଢ଼ିବାର ଯେଉଁ ଆଗ୍ରହ, ତାହା ଆମ ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହୋଇ ରହିବ। ଯେଉଁଠି ପାଠପଢ଼ାକୁ ନେଇ ଆସ୍ପୃହା ଆତ୍ମାହୁତି ଦେଇସାରିଥିବ, ଯେଉଁଠି ସ୍ୱପ୍ନ ଗଛରେ କଡ଼ ଧରୁନଥିବ, ସେହି ସ୍ଥାନରୁ ଏକ ମହାଝଡ଼ର ବେହାକ୍ ମସିହା ହୋଇ ଜନ୍ମ ନେବ କୋରାପୁଟ ମାଟିରେ ଅନେକ ସୁଶାନ୍ତ। ସ୍ୱପ୍ନ ଦେଖିବା ଓ ତାକୁ ପୂରା କରିବା ଯାତ୍ରା ମଝିରେ ଏକ ସୁଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼େ, ଯେଉଁଠି ବାଧକ ସାଜେ କିଛି କିଛି ଜିନିଷ। ତଥାପି ମଣିଷ ହାର ମାନେ ନାହିଁ। ମୁଁ ଯାଇ ସୁଶାନ୍ତକୁ ପଚାରିଲି, ବାବୁରେ, ତୁ ଘରକୁ ଯିବୁନି କି? ସେ ଉତ୍ତର ଦେଇ କହିଲା, ସ୍କୁଲ ଛୁଟି ହେଲେ ଯିବି। ଆଉ 10 ମିନିଟ୍ ଅଛି ସାର୍। ମୁଁ ପଚାରିଲି, କ'ଣ କ'ଣ ସବୁ ଲେଖି ପକାଇଛୁ ଦେଖେଇଲୁ। ସେ ଗୋଟି ଗୋଟି କରି ପେଜ୍କୁ ସବୁ ଦେଖାଇଦେଲା। ଆଉ ସେ ଆସନ୍ତାକାଲିର ସବୁ ହୋମୱାର୍କ କରି ପକାଇଛି। ମୁଁ ପଚାରିଲି, ହେଲେ କହିଲୁ ସୁଶାନ୍ତ, ତୁ ବଡ଼ ହେଲେ କ'ଣ ହେବୁ? ଯେଉଁ ବୟସର ପିଲାଟିଏ ବଡ଼ ହୋଇ ଡକ୍ଟର, ଇଞ୍ଜିନିୟର, ପୋଲିସ ହେବି ବୋଲି କହନ୍ତି, କିନ୍ତୁ ସେ ମୋତେ ଅତି ଦୃଢ଼ୋକ୍ତି ଭାବରେ କହିଲା, ସାର୍ ମୁଁ ବଡ଼ ହେଲେ ଶିକ୍ଷକ ହେବି ସାର୍। ଯେଉଁ ପାଟିରେ ଠିକ୍ ସେ କଥା କହିବାର ଶକ୍ତି ନାହିଁ, ସେ କୁନି ପିଲାଟି ଶିକ୍ଷକ ହେବି ବୋଲି କହୁଛି। ଆଉ ଏହା ହିଁ ସୁଶାନ୍ତର ସର୍ବଶ୍ରେଷ୍ଠ ସମ୍ପଦ ଅଟେ। ସ୍କୁଲର ସମସ୍ତ ପିଲା ଖେଳୁଥିବା ବେଳେ ସୁଶାନ୍ତ ନିରୋଳାରେ ଏକା ଏକା ପାଠ ପଢ଼ୁଛି। ତେବେ ତା'ର ପ୍ରୟାସ ଓ ତା'ର ଭବିଷ୍ୟତକୁ ନିଶ୍ଚିତ ଆଲୋକିତ କରିବ। ପଢ଼ା ଏବଂ ଶିକ୍ଷା କେବଳ ତା'ର ଗୁଣାତ୍ମକ ଜୀବନ ଦେବା ନୁହେଁ, ବରଂ ଏହା ସୁଶାନ୍ତକୁ ନୂତନ ସୁଯୋଗ, ସମ୍ମାନ, ସ୍ୱାଧୀନତା ଦେଇପାରିବ। ଅବଶ୍ୟ ସମୟ ଅପେକ୍ଷା କରିବାର ଆବଶ୍ୟକତା ଅଛି। କିନ୍ତୁ ସ୍ୱପ୍ନ ସାକାର କରିବା ପାଇଁ ଅଦମ୍ୟ ଚେଷ୍ଟା କରିବା ସହିତ ତୁମକୁ ଅନେକ କଣ୍ଟକିତ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତୁମର ଅଦମ୍ୟ ଚେଷ୍ଟା ତୁମର ସ୍ୱପ୍ନକୁ ନିଶ୍ଚିତ ପୂରଣ କରିବା ସହିତ ନୂତନ ସଫଳତା ପ୍ରାପ୍ତି କରିବାର ଆଶା ଉଜ୍ଜୀବିତ କରୁଛି। ଦୀର୍ଘ ସମୟ ପରେ ତୁମର ଚେଷ୍ଟା ଫଳିତ ହେବ। ତୁମେ ତୁମର ଅଭିଳାଷକୁ ନିଶ୍ଚିତ ପୂରଣ କରିପାରିବ। ସମସ୍ତ ଶିକ୍ଷକମାନଙ୍କର ଆଶୀର୍ବାଦ ଅଛି। ଝିପିଝିପି ବର୍ଷାର ଛତା ଧରି ଏକା ଏକା ପଡ଼ୁଥିବାର ଦୃଶ୍ୟ ସମାଜକୁ ଗଭୀର ସନ୍ଦେଶ ଦେବ। ଏହା ଦେଖାଇବ ଯେ ସୁଶାନ୍ତ ଗରିବ ସତ୍ତା ଓ ଅସାଧାରଣ କଷ୍ଟ ସତ୍ତ୍ୱେ ବି ଶିକ୍ଷା ପାଇଁ ଯେଉଁ ଚେଷ୍ଟା ତଥା ସମର୍ପଣ ରହିଛି, ସମାଜ ଏହି ଦୃଶ୍ୟକୁ ଆହୁରି ଗଭୀର ଭାବରେ ନଜର କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଏହି ପିଲାମାନଙ୍କ ପ୍ରତି ମାନବୀୟ ସ୍ନେହ, ପ୍ରେମ, ଭଲ ପାଇବା, ଦାୟିତ୍ୱ ଏବଂ ଶିକ୍ଷାର ସୁବିଧା ଦେବା ପ୍ରତି ଆନୁଗତ୍ୟ ଅନୁଭବ କରିବା ଉଚିତ। ଏହିଭଳି ଅନେକ ସୁଶାନ୍ତ କୋରାପୁଟ ମାଟିରେ ଜନ୍ମ ହେବେ ଏବଂ କୋରାପୁଟ ମାଟି ପାଇଁ ଗର୍ବ ଗର୍ବିତ ହେବେ। ସମ୍ମାନୀୟ ଶିକ୍ଷକମାନଙ୍କୁ ଧନ୍ୟବାଦ।
ଏହି ମଣିଷଗଢ଼ା ବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅବଦୁଲ କାଲାମଙ୍କ ଭଳି ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ିବାରେ ସାହାଯ୍ୟ କରିବା। ତ ଆସନ୍ତୁ ସମସ୍ତେ ମିଳିମିଶି ଏକ ହୋଇ ଏହି କୁନି କୁନି ପିଲାଙ୍କ ନିରୀହ ଆଖିରେ ଅନେକ ସ୍ୱପ୍ନ ଭରିଦେବା ଏବଂ ସେମାନଙ୍କୁ ପାଠ ପ୍ରତି ଆଗ୍ରହ ସୃଷ୍ଟି କରି ସଫଳତାର ଶୀର୍ଷରେ ପହଞ୍ଚାଇବା। ଧନ୍ୟବାଦ।